ଯଦିଓ ବଦଳାଇ ଦେଲା ଫୁଲ ଚାଷ। ଦିନେ ଯେଉଁ କ୍ଷେତରେ ପରିବା ଚାଷ କରି ବଡ଼ ଦୁଃଖ କଷ୍ଟରେ ସଂସାର ଚଲାଉଥିଲେ, ଆଜି ସମାନ କ୍ଷେତରେ ଫୁଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ବିନା କୌଣସି ରାସାୟନିକ ସାର ନଦେଇ କେବଳ ଦେଶୀ ଖତ ଦେଇ ଭଲ ଚାଷ କରିପାରୁଛନ୍ତି ଚାଷୀ। ମୁଁ ସପ୍ତମ ପଢ଼ୁଥିଲି, ମୋ ବାପା ମରିଗଲା ସତେ, ମୋର ଜମି ବାଡ଼ିକି ଆସିକିନା ଅଭାବ ଥିଲା, ଠୁ ଆସିକି ଚାଷ ବାଡ଼ିରେ କରିକି ଜୀବନ ଜୀବିକା ଚଳୁଛି। ଆଉ କ'ଣ କ'ଣ କରୁଛନ୍ତି? ପନିପରିବା, ଧାନ ଚାଷ, ପନିପରିବା ଚାଷ, ଫୁଲ ଚାଷ ଟିକେ ରଖିଛି ପାଖରେ ଅଳ୍ପ, ଆଉ ଛତି ଚାଷ ବି ତା ସାଙ୍ଗରେ ଟିକେ ମିଶାଏ, ଏମିତିକିନା ଚଳେ। ଆଉ ଚାଷ ଉପରେ ଏବେ ଯେତିକି ହେଉଛି, ଏବେ ଉନ୍ନତମାନର ଚାଷ ଯୋଗୁଁ, ବୈଜ୍ଞାନିକ ପଦ୍ଧତି ଚାଷ ଯୋଗୁଁ ବୋଲି ଉନ୍ନତମାନର ଚାଷ ବିହନ ଏ ପ୍ରକାରରେ ହେଉଛି। ଆଉ କିଛି ବି ରୋଜଗାର ଆଗ ଅପେକ୍ଷା ଏବେ ଆଉ ଟିକେ ଅଧିକ ରୋଜଗାର ହେବା ସତ୍ତ୍ୱେ ପିଲାମାନଙ୍କୁ ପାଠ ପଢ଼ାପଢ଼ି ତ ଏଥିରୁ ଜୀବନ ଜୀବିକା ଚଳୁଛୁ। ପ୍ରବଳ ଖରା ତାତିରେ ଜମିରେ ଖିଲି ଖିଲି ହୋଇ ହସୁଛି ଗୋଲାପ ଆଉ ଗେଣ୍ଡୁ। ଖାଲି ଗୋଲାପ କାହିଁକି, ଗେଣ୍ଡୁ ଫୁଲଗୁଡ଼ିକୁ ଦେଖିଲେ ପେଟ ପୁରିଯିବ। ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ବ୍ଲକ ବଡ଼ବାହାଳ ପଞ୍ଚାୟତର ଝାଙ୍କଡ଼ପଡ଼ା ଗାଁର ଚାଷୀ ନିତ୍ୟାନନ୍ଦ ଦେହୁରୀଙ୍କ କ୍ଷେତର ଦୃଶ୍ୟ। ପୂର୍ବରୁ ନିତ୍ୟାନନ୍ଦ ପରିବା ଚାଷ କରୁଥିଲେ, ହେଲେ ସେତିକିରେ ଭଲ ରୋଜଗାର ହେଲାନି, ତେଣୁ ବାଧ୍ୟ ହୋଇ ଅନ୍ୟ କିଛି ଚାଷ କରିବାକୁ ଇଚ୍ଛା କଲେ। ଆଉ ଏବେ ସଫଳ ଚାଷୀ ହୋଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚିତ ଅଛନ୍ତି। ଖୁସି ତ ଆଚ୍ଛା, ଆଗ ରୋଜଗାରର ଗୋଟେ ବାଟ ଥିଲା, କେତେ ଥିଲା ତମ ଘର ଚଳନି ଥିଲା, ଏବେ ଏଇଟା ପିକିଲା ପରେ ଖୁସି, ମାନେ ଏବେ ଟିକେ ଖୁସି ଲାଗୁଛି ଆଉ ଟିକେ, ଆଉ ଏଇ ଫୁଲ ଲାଗି। ଆଉ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ନିତ୍ୟାନନ୍ଦଙ୍କ ବାପା ଚାଲିଗଲେ। ବାପାଙ୍କ ଅବର୍ତ୍ତମାନରେ ପୁରା ଘରର ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଥିଲା, ତେଣୁ କେମିତି ଭଲରେ ରୋଜଗାର କରିବେ ସେ ନେଇ ଚିନ୍ତା କରିବା ପରେ ଶେଷରେ ଚାଷ କରିବାକୁ ଯୋଜନା କଲେ। ପ୍ରଥମେ ପରିବା ଚାଷ କରିବା ପରେ ଅଧିକ ଲାଭ ହେଲାନି, ତେଣୁ ମିଶନ ଶକ୍ତି ଜରିଆରେ ଫୁଲ ଚାଷ କରିବାକୁ ନିଷ୍ପତ୍ତି ନେଲେ। ଚାଷ କରିବାରେ ଏବେ ସ୍ତ୍ରୀ ପୁରା ମାତ୍ରାରେ ସାହାଯ୍ୟ କରୁଥିବା ବେଳେ ବଜାରରେ ଫୁଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ନିତ୍ୟାନନ୍ଦ। ତାଙ୍କ ପ୍ରୟାସକୁ ପ୍ରଶଂସା କରିବା ସହିତ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରାଯିବ ବୋଲି କହିଛନ୍ତି ସହକାରୀ ଉଦ୍ୟାନ ଅଧିକାରୀ। ଫୁଲ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ଏବଂ ସେ ଆସିକି ଯୋଗାଯୋଗ କଲାପରେ ଆମେ ତାଙ୍କୁ ଆମ ଉଦ୍ୟାନ ବିଭାଗ ତରଫରୁ ଯାହା ବ୍ୟବସ୍ଥା ଅଛି, ରିହାତି ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ, ଆମେ ତାକୁ ଜଣାଇଥିଲୁ ଏବଂ ତାଙ୍କୁ ଆମେ ଯେଉଁ 0.1 ହେକ୍ଟରକୁ 1600 ହିସାବରେ ତାକୁ ଆମେ ଗୋଟିଏ କରୁ, 6400 ଟଙ୍କା ଆମେ ରିହାତି ତାଙ୍କୁ ଦେଇଛୁ ଏବଂ ଗୋଲାପ ଚାଷ ପାଇଁ ମଧ୍ୟ ସେଇଭଳିଆ 0.1 ହେକ୍ଟରରୁ 4000 ହିସାବରେ 0.4 ହେକ୍ଟରକୁ ଆମେ ତାକୁ 16000 ଟଙ୍କାର ତାଙ୍କୁ ରିହାତି ବ୍ୟବସ୍ଥା ଦିଆହେଇଛି। ରେଢ଼ାଖୋଲ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।